ପିଲାମାନେ ସୁପ୍ରଭାତ। ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଉ ପିଲାମାନେ ଭଲ ଭାବରେ ଥିବ। ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ହସଖୁସି କ୍ରିକେଟ ଖେଳ ବିଷୟରେ ପଢ଼ି ସାରିଥିଲେ, ଆଉ ଆମେ ପ୍ରଶ୍ନ ଉତ୍ତର କରୁଥିଲେ। ନାଇଁ, ଆମେ 3 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ସରିଦେଇଛେ। ଆଜି 4 ନମ୍ବରଠୁ ଆରମ୍ଭ କରିବେ। ଦେଖ ପିଲାମାନେ, 4 ନମ୍ବର କ'ଣ କହୁଛି। ଠିକ୍ ଜାଗାରେ ରେପ ଇଫଳା ଓ ଦନ୍ତସ୍କ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ଅକ୍ଷର ଗୁଡ଼ାକ କେଉଁଠି ଫଳା ଛଡ଼ା ହେଇଛି ଦେଖିବ। ଏଠି ଖ ବ ଖାଲି ଲେଖା ହେଇଛି, ଏଠି ରେପ ଲାଗିବ। ବିସର୍ଜନ, ବିସର୍ଜନ କେଉଁଠି ଲାଗିବ ରେପ ତାକୁ ଦେଖିବ। କାର୍ଯ୍ୟ ଲେଖା ହେଇଛି, ତାହେଲେ ଦେଖିଲ ଏଠି ରେପ ଲାଗିବ, ଏଠି ୟ ପଳା ଲାଗିବ, ଏଠି କ'ଣ ଲାଗିବ ନମ ସାର ଅଛି, କ'ଣ ଲାଗିବ ଏଠି ତାକୁ ଲେଖିବ। ଏଠି ଗବୁ ଅଛି, ତାକୁ ରେଫଳା ଲଗାଇବ। କେଉଁଠି ଲାଗିବ ନିର୍ଦ୍ଦିଷ୍ଟ ଅକ୍ଷରରେ ଲାଗିବ, ପଢ଼ିଲେ ସୁନ୍ଦର ଦେଖାଯିବ, ସୁନ୍ଦର ଶୁଣାଯାଉଥିବ, ହେଲା। ପବ ଅଛି, ପବ ପର୍ବ ହେଲା। ପିଲାମାନେ ଦେଖ, 5 ନମ୍ବର, 5 ନମ୍ବର ଲେଖା ହେଇଛି ତମ ପିଲାମାନେ ବହିରେ ତମର ଅଛି। ପଢ଼ ଓ ଏପରି ନିଜ ମନରୁ 2 ଧାଡ଼ି ଲେଖ। ୟାକୁ ଭଲ ଭାବରେ ପଢ଼ିବ, ଆଉ ସେମିତି କିଛି ଜାଣିଥିଲେ ତମେ ତଳେ ଲେଖିବ। ଦେଶ ସୀମା ଯୋଗେ ସୈନ୍ୟ ଜୀବନକୁ କରେ ଧନ୍ୟ, ଗର୍ଜନ କରି ବର୍ଷା ରାଣୀ ପର୍ବତ ପରେ ବର୍ଷେ ପାଣି, ଭଲ କର୍ମ କଲେ ମିଳେ ପୁରସ୍କାର, ଗୁରୁଜନେ ସଦା କର ନମସ୍କାର। ଏମିତି ଯଦି କିଛି ଭଲ ଶବ୍ଦ ଭଲ କଥା ଜାଣିଥିବ ତାହେଲେ ତୁମେମାନେ ମଧ୍ୟ ଲେଖିବ, ହେଲା। ତାପରେ ଦେଖ ପିଲାମାନେ, ନମ୍ବର ଛ କହୁଛି, ବିଲୁଆ କାହାକୁ ସଭାକୁ ଡାକିଥିବ। ବିଲୁଆ କାହାକୁ ଡାକିଥିଲା ଆମେ ପଢ଼ିଥିଲେ, ବିଲୁଆ କାହାକୁ ସଭାକୁ ଡାକିଥିଲା। ବିଲୁଆ ଗାତରେ ରହୁଥିବା ସାପ ଏବଂ କାହାକୁ ମୂଷାକୁ ସଭାକୁ ଡାକିଥିଲା। କଙ୍କଡ଼ା କେଉଁମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଲା। କଙ୍କଡ଼ା କେଉଁଠି ରହେ ପିଲାମାନେ, କଙ୍କଡ଼ା ପାଣିରେ ରହେ ନା, ତେଣୁ ସେ କାହାକୁ ଖବର ଦେଇଥିବ, ସେ ପାଣିରେ ଜଳଚର ବା ପ୍ରାଣୀରେ ପାଣିରେ ଯିଏ ରହୁଥିବ ତାକୁ ସେ ଖବର ଦେଇଥିବ। ମଗର, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ଏମାନଙ୍କୁ ସେ ଖବର ଦେଲା, କଙ୍କଡ଼ା ଏମାନଙ୍କୁ ଖବର ଦେଲା ନାଇଁ। ତାପରେ ଦେଖ ପିଲାମାନେ, 8 ନମ୍ବରଟା ଦେଖ, ବିଜୟୀ ଦଳକୁ ତୁମେ କି ପ୍ରକାରର ପୁରସ୍କାର ଦେଇଥାନ୍ତ, ସାଙ୍ଗ ସହ ଆଲୋଚନା କରି ଲେଖ। ତମେ ଯଦି ସାଙ୍ଗ ଭିତରେ ଖେଳ ଖେଳିଥାନ୍ତ ତାହେଲେ ତମେମାନେ କି ଭଳିଆ ପୁରସ୍କାର ଦେଇଥାନ୍ତ, ସେଇଟା ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଲେଖିବ ନାଇଁ। କିଏ କହିବ କ'ଣ ଦେଇପାରିଥାନ୍ତ, କ'ଣ ଦେବା ପାଇଁ ଇଚ୍ଛା କରିଥାନ୍ତ। ଚକୋଲେଟ୍, ଚକୋଲେଟ୍ ନା, ହଁ ସେମିତି ସେମିତି କିଛି ତମେ ଗୋଟେ ଭାବିକିରି ଲେଖିବ ନା, ହେଲା। ପିଲାମାନେ ନମ୍ବର 9ରେ ଦେଖ, ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ। ସାପ କେଉଁଠି ରହେ, ସାପ ଗାତରେ ରହେ ନା, ତେଣୁ ସେ ଗାତକୁ ପଶିପାରିବ, ବଲ୍ଟା କେଉଁଠି ପଡ଼ିଗଲା କି ଗାତରେ ନାଇଁ, ତେଣୁ ସେ ଗାତ ଭିତରେ ପଶିକିରି ବଲ୍ଟା ଆଣିଥିବ। ସେ ଯେହେତୁ ସେ ଗାତରେ ରହେ, ଗାତକୁ ପଶିପାରିବ, ମୁଁ ତ ପଶିପାରିବି ନାହିଁ, ତମେ ପଶିପାରିବ ନାହିଁ, ତେଣୁ ସାପ ହିଁ ସେ ବଲ୍ଟା ଗାତ ଭିତରୁ ଆଣିଥିବ ନାଇଁ। ଆଚ୍ଛା ପିଲାମାନେ, ନମ୍ବର 10 କ'ଣ କହୁଛି, ଭାଲୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରିନଥିବ। ଯେତେବେଳେ ପିଲାମାନେ ଖେଳ ହେଲା ସେତେବେଳେ ଭାଲୁ କ'ଣ ସ୍କୁଟର ଧରି କୁଆଡ଼େ ଯାଇଥିଲା, ସ୍କୁଟର ଧରି ସେ ବିସ୍କୁଟ ଆଉ ଦର୍ପଣ ଆଣି ପ୍ରାଇଜ୍ ଯେଉଁଟା ଆମର ପୁରସ୍କାର ଥିଲା ତାକୁ ଆଣିବା ପାଇଁ ସେ ଯାଇଥିଲା।
କିନ୍ତୁ ସେ ଖେଳ ସରିବା ପର୍ଯ୍ୟନ୍ତ ପହଞ୍ଚି ନଥିଲା। କାହିଁକି ପହଞ୍ଚି ନଥିବ କହ ତ, କିଏ କହିବ? ଚିନ୍ତା କରି କହ, କ'ଣ କହିବ କହ। ସିଏ ବାଲୁ ତ ସ୍କୁଟରରେ ଯାଇଥିଲା ନା, ସ୍କୁଟରରେ ଯାଇଥିଲା, ତେଣୁ କ'ଣ ହେଇଥିବ, ବୋଧହୁଏ ସ୍କୁଟର ଖରାପ ହେଇଯାଇଥିବ ନାଇଁ, କିମ୍ବା ତାର ତେଲ ସରିଯାଇଥିବ। ଯେଉଁ କେଉଁଥିରେ ଚାଲେ, ସ୍କୁଟର ପେଟ୍ରୋଲ ନା, ତା ସ୍କୁଟରର ତେଲ ବି ସରିଯାଇଥିବାରେ, କିମ୍ବା କିଛି ଅଘଟଣ ହେଇଥାଇପାରେ। ତେଣୁ ସେ ଠିକ୍ ସମୟରେ ତମେ ଗୋଟେ ଡିସିଜନ ନେବ, ସେ କାହିଁକି ପହଞ୍ଚି ପାରିନଥିବ, ତମେ ଗୋଟେ ନିର୍ଣ୍ଣୟ ନେବ ହେଲା। ତମେ ଗୋଟେ ଭାବିକିରି ଉତ୍ତରଟେ ଲେଖିବ, ଭାଲୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରିନଥିବ ହେଲା। ଆଚ୍ଛା ପିଲାମାନେ, ତମମାନଙ୍କୁ ଆଉ କିଛି କାମ ଦେଉଛି ମୁଁ। କ'ଣ କାମ? ଆମେ ଯେଉଁ ପାଠ ପଢ଼ିଲେ କ'ଣ, କ୍ରିକେଟ ଖେଳ, ଏଇ ଭିତରେ ଆମେ ତିନିଟା ନୂଆ ଜିନିଷ ଶିଖିଲେ, କ'ଣ, ରେପ୍, ୟ ଫଳା, ଆଉ ଦନ୍ତ ସ କ ସ କ, ଦନ୍ତ ସରେ କ ଫଳା ହେଲା, କର ଅଧାଟା ଦନ୍ତ ସରେ ଲେଖିବ ସ୍କ, ଏତିକି ଆମେ ଶିଖିଲେ। ପିଲାମାନେ ତମେ ଘରେ ରହି ପାଠ ପଢ଼ିବ, ବାରମ୍ବାର ମନେ ପକେଇକିରି ବୁଲାବୁଲି କରିବ ନାହିଁ, କରୋନା ଚାଲିଛି ପିଲାମାନେ, ସାବଧାନ ହେଇକିରି ରହିବ।